ସାଙ୍ଗମାନେ ମୁଁ ପ୍ରସେନଜିତ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଣି ଆପଣଙ୍କୁ ନେକ୍ସଟ ପାର୍ଟରେ କହିଲା ଭଳିଆ ଯେ ଗୋଟେ ନୂଆ ରହସ୍ୟମୟ ଜାଗାକୁ ନେଇକି ଯିବି। ଆଜି ଆମେ ଗୋଟେ ନୂଆ ରହସ୍ୟମୟ ଜାଗାକୁ ନେଇକି ଯିବି। ପ୍ରଥମେ ଜଗନ୍ନାଥ ଦର୍ଶନ କରି ତାପରେ ଯିବୁ। ଆଜି ଗୋଟେ ଏମିତି ଜାଗା ଅଛି ଯେ ସେମାନେ ହଣ୍ଟେଡ ରୋଡ, ତା ଭିତରେ କେହି ଦିନରେ ବି ଯାଉନାହାନ୍ତି। ବଟ୍ ଆମେ ରାତିରେ ଯିବୁ। ସେ ରୋଡଟା 3 କିଲୋମିଟର ଖଣ୍ଡେ ହବ। 3 କିଲୋମିଟର ଭିତରେ ତା ମଝିରେ ଗୋଟେ ଭଙ୍ଗା ଘର ଅଛି। ସେଇଠି ଗୋଟେ ଝିଅକୁ ରେପ୍ କରି ମାରିଦେଇଥିଲେ। ଆମେ ଯିବା ସେ ଭଙ୍ଗା ଯାଏଁ ଚେଷ୍ଟା କରିବା ଯିବାକୁ। ତାପରେ ଦେଖିବା ଆକ୍ଚୁଆଲି ସେଠି ସତ୍ୟଟା କଣ। ଯେମିତି ତା ଦେହରେ ତ ତା ଭାଲୁ, ହାତୀ ସବୁ ସେଠି ଭୟାନକ ଜିନିଷ ଅଛି। ପାହାଡ ତଳେ ଜାଗାକୁ ଯିବା, ଦେଖିବା ଜାଗାକୁ ଗଲେ ଆକ୍ଚୁଆଲି ହଉଛି କଣ ଗଲେ ଜଣା ପଡିବ। ରାତିରେ ଯଦି ମନା ଅଛି ରାତି 10ଟା ବେଳେ କେହି ଯାଇପାରିବେ। ଆମେ ରିକ୍ସ ନେଇକି ଯାଉଛୁ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପୁଣି ଲୋକେସନ ଆସି ପହଞ୍ଚିଲେ। ଯୋଉ ଲୋକେସନ ଆପଣଙ୍କୁ କହିଥିଲି ସେ ଯୋଉ ହଣ୍ଟେଡ ରୋଡ, ଏଇଠୁ ଷ୍ଟାର୍ଟ ଏପଟୁ ସେପଟୁ ଗଲେ 3 କିଲୋମିଟର ବାଟ। ଏଇ 3 କିଲୋମିଟର ଆଜି ଯାଏଁ କେହି ବି ସନ୍ଧ୍ୟାବେଳେ କଣ ଦିନରେ ବି କେହି ଯାଉନାହାନ୍ତି। ବଟ୍ ଆମେ ଆଇଛୁ ଚ୍ୟାଲେଞ୍ଜ କରିବାକୁ, ନୂଆ ଚ୍ୟାଲେଞ୍ଜ ନିଜେ ନେଇଛୁ। ସେପଟକୁ ଯିବା ଚେଷ୍ଟା କରିବା ସେପଟକୁ ଯିବାକୁ। ଦେଖିବା କେତେ ଆଡେ ଯାଉଛେ। ଚାଲନ୍ତୁ ଯିବା ଜାଗାକୁ। ଚାଲନ୍ତୁ ଭାଇ ମାନେ। ଯିବା ଦେଖିବା। ଏ ବୋର୍ଡ ମରା ହେଇଛି ଏଠି ଯୋଉ ହାତୀ ଆସିବ ହେଲା ଦେଖିକି ଯିବ। ବୋର୍ଡ ମରା ହେଇଛି ୱାର୍ନିଂ ବୋର୍ଡ। ବହୁତ ଭୟାନକ ଅଛି ହାତୀ ସଦାବେଳେ ଯଦି ହାତୀ ଆସ୍ତେ ଆସ୍ତେ ଆଗକୁ ଆସ୍ତେ ଆସ୍ତେ ଆଗକୁ ନେଇଯାଉ। ଧୀରେ ଧୀରେ ଯା, ତୁ ଏମିତି କାହିଁ ପଳଉଛୁ? ଲୋକେସନ କୋଉଟା? ପୁରା ଡରାବନା। ଆଗରୁ ଆଉ ଅଳ୍ପ ବାଟ ପରେ ରୋଡ ବି ସରିଯିବ। ଆଗରେ କାଇଁ ପଳଉଛୁ? ଲୋକେସନ ଭାଇ ମାନେ ଦେଖ। ଭାରି ବସିଲା ଭାଲୁ ଫାଲୁ କୋଉଠି ବସିଥିବ ମାରି ବସିବ। ପୁରା ଡରାବନା। ଷ୍ଟାର୍ଟିଂରୁ ଦେଖିପାରୁଥିବେ କେମିତିଆ ଜଙ୍ଗଲ, ଆଉ ଭିତରକୁ ଅଛି। ଏଇପଟେ ଭାଇ ମାନେ ଏଇ କିଛି ଦିନ ତଳେ ଏଇପଟେ ଗୋଟେ ହାତୀ ଯାଇଥିଲା। ଏଇପଟେ ଦେଖନ୍ତୁ ବାଟ ହେଇଛି, ଏଇପଟେ ଆସିଥିଲା। ବାରହା ଭାଲୁ ହାତୀ ପୁରା ଫୁଲଫିଲ। ଆମର ଲୋକାଲ ଅଞ୍ଚଳ ଲୋକ ନା ଜାଣିଛନ୍ତି। ନେଇକି ଆସିଛି ନା ବାଟକୁ ନେଇ ଯାଉ। ସାପ ହଉଛି ଭାଇ ବାଗେଇକି। ଦେଖିଲ ଭାଇ ମାନେ ଦେଖନ୍ତୁ, ଏଇଠି ପାଖରୁ ଦେଖନ୍ତୁ ଜାଣିପାରିବେ। କୋଉ ଜନ୍ତୁର ହାଡ। ଏଇଟା ଗୋଟେ କୋଉ ଜନ୍ତୁର ହାଡ। ହଜାରେ ଏଇଠି ଭାଇ ମାନେ ଗୋଟେ ଝିଅକୁ ଏପରି ପକେଇ ଦେଉଥିଲେ। ଏଇ ଆଡି ଭିତରେ, ଏଇ ଜାଗାରେ ଏଠି ଜଣକୁ କରିଥିଲେ। ଆଉ ଗୋଟେ ଅଛି ସେ ଯୋଉ ଆମ ଭଙ୍ଗା ଘର, ସେ ଭଙ୍ଗା ଘର ଭିତରେ କରିଛନ୍ତି। ସେ ଯୋଉ ଜଙ୍ଗଲ ମଝିରେ କିନ୍ତୁ ଭାଇ ସତରେ ଆଗକୁ ଯିବା। ଦେଖିଆ ଚାଲ। 4 ଜଣ ଆସିছে ତ ଟିକେ ସାହସ କରିବାକୁ ପଡିବ। ଭାଇ ଟୋଟାଲ ଆମେ ଆଜି ଯାଇଛୁ 5 ଜଣ। ନହେଲେ ଜଣେ ଦି ଜଣ ଆସିବ। ଆସ୍ତେ ଆସ୍ତେ ଯାଉନ, ଆଗରେ ପଳଉଛୁ ଆମେ ଯିବୁ କେମିତି? ଭାଇ ସେଠି ଗୋଟେ ପଇଲା। ନେଉଳା ଶାଗୁଆନୀ ଗଛ, ନେଉଳା ଜଙ୍ଗଲ, ଆ ଦେହରେ କିଛି ନାହିଁ। କୋଉଠି ହାତୀ ଥିବ? ଭାଇ ଦେଖିପାରୁଥିବେ ପୁରା ଜଙ୍ଗଲ। ଆଉ ଯାଇ ହବନି। ରାସ୍ତା ହେଇନି। ଆଉ ସିଆଡକୁ ଯାଇ ହବନି। ବହୁତ ଡର ଲାଗିବ। ଏଠୁ ପୁରା ମନା କରାହେଇଛି ଯିବା ପାଇଁ ଆଗକୁ। କଣ କଣ ଭାଇ? ଯିବାନି? ଦେଖୁଛୁ ଆଗରୁ ଅଛି କ୍ୟାମେରାମ୍ୟାନକୁ ଆଗେ ଦେଖିବା। ଭାଇ ରାସ୍ତା ଦେଖିଲେ ଦେଖୁଥିବେ ରାସ୍ତା ପୁରା ସରୁ ରାସ୍ତା। ଏଇ ରାସ୍ତାରେ ଯିବାକୁ ପଡିବ। ଆସ ଭାଇ ଆସ। ସେ ପୁଣି ଡରିକି ଆସୁନି। ସେ ପୁଣି ତୁ ନହେଲେ ମୁନୁ ପଛରେ ଥା। ନା କୋଉଠି ଭାଲୁ ବଇଥିବ ମାଡି ବସିବ କି କଣ ଗ୍ୟାରେଣ୍ଟି? ଆଉ ଯାଇ ହବନି। ଆଉ ଯାଇ ହବନି ସିଆଡେ। ଆଉ ଜଙ୍ଗଲ ନା ବିଛ ଦିଅ ସବୁ ଭାଇ ଡରାବନା ଲାଗୁଛି। ହାତୀ
ହେ କିଏ ସେଠି ଭାଇ କିଏ ନା ଆଉ ଯିବାନି ଭାଇ ଯିବା ଯିବା କଣ କହୁଛ? ନା ଆଉ ଯିବାନି ଦେଖିବାକୁ ଟିକେ ବାଟ ଯିବା ଦେଖିବା ଆମେ ଆହୁରି କାଗଜ ଅଛି ଆହୁରି ଘର କେତେ ବାଟ ରହିଲାଣି ଭାଇ ରୋଡ ଦେଖିପାରୁଥିବ ରୋଡ ଆଉ ଘର 2 କିଲୋମିଟର ଅଛି ଆଉ 2 କିଲୋମିଟର କହିଲେ ଗୋଟେ କିଲୋମିଟର 2 କିଲୋମିଟର ନା ସେଠି ଭାଇ ଆଉ ଜାଣେ ସେଠି ବାଘ ଫାଘ ବାଡ଼ାନ୍ତି ଆଉ ଯିବନି ବାଘ କଥା ଭାଇରେ ଏତେ ପଳେଇବା ଯିବାନି ଦେଖିଲି ମୁଁ ସମସ୍ତେ ଯିଏ ଧୀରେ ଧୀରେ ଯିବ ଆରାମସେ ସତରେ କିନ୍ତୁ ମୁଁ ଦେଖିଛି ସତରେ ଦେଖିଛି ଗୋଟେ ଜିନିଷ କଣ ଦେଖିକି ଯିବ ମଣିଷ ନା ବଞ୍ଚି ନାଇଁ ଏବେ ସାଇ ଟାଇପ କଣ ଦେଖିଲି ଭାଇ ଡରାବ ନା ଗୋଟେ ଡରାବନି ଜାଗା ଦେଖୁଛ କଣ୍ଟା ଗଛ କୋଉ ସିଧା କହିଲ ଭାଇ ପୁରା ରାତି ଏଇ ଭିତରେ ରାସ୍ତା ଅଛି ରାସ୍ତା କିଏ ଠିଆ ହେଇଥିଲା ମଣିଷ କଣ ମୁଁ ଜାଣିପାରିଲିନି ଗୋଟେ ଛାଇ ଭଳିଆ ଦେଖା ଲାଗେନି ରାସ୍ତା ଭାଇ ସେଇ ଆଗକୁ ସେଇ ଗଛ ପାଖରେ ପୁରା ଜଙ୍ଗଲ ଚାରିକଟ ବୁଲେଇ ସେଠି ଗୋଟେ ବାଟ ନୁହେଁ ଏଇପଟେ ଭାଇ ସାଉଣ୍ଡ ଟା ବି ଶୁଭା ହେଲା ପାସ କରନ୍ତି ବୋଧେ ନୁହେଁ ଏଇ ବାଟରୁ ଏଇପଟେ ଯେମିତି କ୍ରସ କରନ୍ତି ସେ କରିବୁ ନୁହେଁ କି ଏଠି ରହିଯାଇ ବିପଦ ଆମର ବେଶୀ ହବା ଚାଲ ଆଉ ଟିକେ ଆଗକୁ ଯିବା ଦେଖିବା କଣ ହଉଛି ଚାଲ ଜଲ୍ଦି ଯାଇ ପଳେଇ ଆସିବା ଯାହା ସାଉଣ୍ଡ ଶୁଭିବ ପଳେଇ ଆସିବ କହିବନି ଆଉ ଯାହା ନେବେ ସେତିକି ସବୁଆଡେ ବାଟ ଏଠି ନାଇଁ ଆଉ ଯିବାନି ନା ଆଉ ଯିବାନି ଆଉ ସେଠି ବାଟ ଅଛି ନାହିଁ ଭାଇ ଜାଗା ଦେଖୁଥିବେ କାଦୁଅ ବି ଗଲା ଚାଲ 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 କଣ ଗୋଟେ ଗଲା ଗଲା ନାଇଁ ନାଇଁ ବାହାରା ନୁହେଁ ସେ ଆଉ କଣ ନାଇଁ ବାହାରା ନା ଆତ୍ମା ସେ ଝିଅଟା ନାଇଁ ନାଇଁ ଚାଲ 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 ଆଉ ହବନି ଦେଖିବା ଭାଇ ମୋ ରୁମ ଟା ଖୋଲିଲେ ମୁଁ ଯିବି ଯାଇପାରିବି ମୁଁ ଯାଇପାରିବିନି ମୁଁ ଥରେ ଯିବି ଆଉ ଟିକେ ଆଗକୁ ଚାଲ ଯିବା ଦେଖିବା ନାଇଁ ନାଇଁ ନା ନା ନାଇଁ ମୁଁ ଯିବିନି କିଛି ହେଲେ ଦେଖିବା ନା ଟିକେ ସାହାଯ୍ୟ କର 4 ଜଣ ସମସ୍ତେ ଅଛନ୍ତି ଏକୁଟିଆ ନାଇଁ ସେଠି ଆଉ ଯାଅନି ଆଉ ଯାଅନି କ୍ୟାମେରା ପାଖକୁ ଦେଖ देख से पाथे भाई मैं देखो मैं आपको रेड मार्क कर दे देखिए देखो नीचे साइड के उठे देखो ना नीचे करके उठे देख ले ये के सेठी के भाई भाई आगु का सजी अछ ଆମେ ତ ଭାଇ ଆମେ ତମର କିଛି କ୍ଷତି କରିବାକୁ ଚାହୁଁନି ଆପଣ ଯଦି ଚାହୁଁଛନ୍ତି ବାହାରକୁ ଆସନ୍ତୁ ସେ ଲୁଚିଗଲା ସିଆଡେ ସିଆଡେ ପଳେଇଲା ନା ଆଉ ପଳେଇଲା ଆସ ନା ଆଉ ଯିବା ଦେଖିବା ଆସ ମୁଁ ଚାହୁଁନି ନା ନା ସେ ଦେଖା ଦଉନି ଆମକୁ ଯିବାକୁ ଦଉନି ପୁଣି ହଇରାଣ ହବା ଆସ ଯିବା ଦେଖିବା ଭାଇ ମନା କରୁଥିଲେ ଲୋକ ଯିବା ପାଇଁ ତମେ କହୁଛ ଆମେ ଭାଇ ରହି ଯା ଭାଇ ଜିଆନି ଦେଖ ଏଇଠି ଠିଆ ହେଇଥିଲା ଗଲା ସେ ଏଇ ଜଷ୍ଟ ବି କରୁଥିଲା ଭାଇ ଚିପୁ ଭାଇ ଡର ଲାଗିଲା ଯିବାନି ମତେ ବି ଭୟ ଲାଗିଲା ହାଁ ଯିବାନି ଭାଇ ଭାଇ ନାଇଁ ଆମକୁ ଯିବାକୁ ଦଉନି ଆଗକୁ ଭାଇ ଆପଣଙ୍କୁ ପଛରେ କଥା ହେବା ଜଙ୍ଗଲ ବାହାରିଲା ପରେ ଡେଇଁଲା ଖସିକି ଡେଇଁଲା ସେଠି ଗୋଟେ କିଏ ଖସିକି କିଛି ନାହିଁ ତୁ ହେଇଛି ଆମେ ଛାତି କଣ ହେଇଯାଉଛି କଣ କରିବା ମେଡିକାଲ ମେଡିକାଲ ଯିବା ନାଇଁ ପଳେଇବା ଶୀଘ୍ର ଚାଲ ଚାଲ ପଳେଇବା ମୁଁ ଆଜି ଏତେ ବାଟ ପଳେଇବା ଦେଖି ଦେଖି କଣ ଯିବା ନାଇଁ ନାଇଁ ଭାଇ କଣ ଦେଖିଲ କଣ ଦେଖିଲୁ ସେଠି
ଧରା ଧରି ଛାନିଆ ହଉନା ଆଗରେ ପରେ ଠିଆ ହେଇ ପଇଲା। ପାଣି ବୋତଲ ଅଛି କି ଗାଡ଼ିରେ? ଗାଡି ଯାଇ ସେଠି ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଭାଇ ମାନେ ଚାଲନ୍ତୁ, ଗାଡ଼ି ପାଖକୁ ସେଇଠି କଥା ହେବା। ପାଣି ପାଣି ଗାଡି ପାଣି ଏଇଠି ବସା ନା ବସା। ଏଇଠି ବଇଛି ଏଇଠି ବଇଛି। ଭାଇ ଏଇଠି ବସାଇ ଦିଅ, ଏଇଠି ପାହାଚ ଉପରେ ଉଠୁନୁ। ମାନେ ତମେ ସବୁ ପଳେଇ ଆଇଲ, ପଛରେ ମତେ ଗୋଟେ କିଏ ଅଟକେଇ ଭିଡ଼ିକି ଧଇଲା ଭଳିଆ ଧଇଲା। ମୁଁ ଏତେବେଳେ ଯାଏ ମୋ ରୁମ୍ ପୁରା ଟାଙ୍କୁରିକି ଧରିଛି। ପାଣି ପାଣି ଆଗେ ଦେଖିଲି, ପାଣି ଆଗେ ଦେଖିଲି। ଧୀରେ ଧୀରେ ପିଇବୁ ଯଦି କୋଚି କୋଚି ଇଏ କରିବ ସାଙ୍ଗେ ସାଙ୍ଗେ ପିଇବୁ। ମୁଣ୍ଡ ଫୁଣ୍ଡ ଟିକେ ମାରି ବେଶୀ ପିନା ପାଣି ମୁଣ୍ଡ ଟିକେ ହାଲକା। ପଳେଇବା ଏଠୁ ଶୀଘ୍ର। କଣ ହେଲା ଆକ୍ଚୁଆଲି, କଣ ଦେଖିଲୁ କଣ ସେଠି? ତମେ ପଳେଇ ଆଇଲା ଆଗରେ, ମୋ ଗୋଡ ଝୁଣ୍ଟିଲି, ଗୋଟେ ପଥର ଲାଗିଗଲା କି କଣ ଲାଗିଲା ଭଗବାନ ଜାଣେ। ମତେ ପଛରେ ଜଣେ ଏମିତି ଭିଡ଼ିକି ଧଇଲା। ହଁ ବା, ଆମେ ଯୋଉ ଛାଇ ଦେଖିଥିଲେ ସେଇଠି ସେ ଗଛଟା ପୁରା ଏମିତି ମାଡି ଭାଇ ସାଉଣ୍ଡ ଆଉଛି ଏତନ ଏଇ ଭିତରୁ। ତାହେଲେ ଯିବାନି କୋଉଠି? ଚାଲ ପଳେଇବା, ଆଉ ଯିବା ନା। ଚାଲ ପଳେଇବା। ଦେହ ଭଲ ଲାଗୁଛି। ମତେ ବା ଏମିତି ଭିଡ଼ିକି ଧଇଲା, ଭିତରେ ମତେ ଯିବାକୁ ହିଁ ଦେଲାନି। ପଛରେ କେମିତି ରହିଲୁ? ଆମେ ଆଗରେ ପଳେଇଲେ ପଛରେ ରହିଗଲା। ମୁଁ ଆଗରେ ଦୌଡୁନଥିଲି କି, ମୋ ଗୋଡଟା କିଏ ତ ଧଇଲା ଭଳିଆ ଘୋଷାଡ଼ି ଦେଲା ପୁରା। କେମିତି କଣ ଭାଗ୍ୟ ଭଲ, ମୁଁ ପଡିନି ନା। ଯିବା ଆଜି ଆଉ। ଧରିକି ନେଇଯା ଗାଡିରେ ବସା ଗାଡିରେ। ଭାଇ ମାନେ ଆସନ୍ତୁ ଦେଖିବେ ଏଠି କେତେ ରିକ୍ସ, ଆମେ ଆପଣ ମାନଙ୍କୁ ଭାଲୁ ଭୟ, ହାତୀ ଭୟ। ଭାଲୁ ହାତୀ ସାଧାରଣତଃ ମଧ୍ୟରାତ୍ରି ଠାରୁ ସକାଳ ପର୍ଯ୍ୟନ୍ତ ଜଙ୍ଗଲକୁ ଯିବା ମନା। ତେଣୁ ଏଠାରେ ରାତ୍ରି 10ଟା ପରେ ଏବଂ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କର ଚଳପ୍ରଚଳ ମନା। ଏହି ସମୟ ମଧ୍ୟରେ ରାତି 10ଟାରୁ ସକାଳ 5ଟା ଯାଏଁ ହାତୀ ଜନ୍ତୁ ବାହାରୁଥିବ ଆଉ। ହାତୀ କିମ୍ବା ଭାଲୁ ଆଶ୍ରୟରେ ପଡିପାରନ୍ତି। ଭାଇ ଦେଖିପାରୁଥିବ ହାତୀ, ଭାଲୁ। 10ଟା ପରେ ଯିବାକୁ ବାଟରେ ଗୋଟେ ରଖି ତାକୁ ଟିକେ ଯୋଉ କଣ କହନି, ଗୋଟେ ORS ବର୍ଷା ପଇଲା ଭାଇ ମାନେ ଆମେ ଚାଲୁଛୁ। ଚାଲ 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 ବାଟ ଆଗେ ଚାଲ, ORS ତାକୁ ଟିକେ ଦେବା, ତାପରେ ଦେଖିବା କଥା ଚାଲ। ଭାଇ ମାନେ ଦେଖୁଥିବେ ଆମେ କେତେ ରିକ୍ସରେ ଆମ ଗୋଟେ ପିଲାର ଦେହ ପୁରା ସିରିୟସ୍ ହେଇ ତାକୁ ଏବେ ନବୁ, ଦେଖିବା କଣ ହଉଛି। ତାପର କଥା ଆମେ ନେକ୍ସଟ ଭିଡ଼ିଓରେ କହିବୁ। ଆପଣ ମାନେ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେବେ। କହିଦେଲେ ଆମକୁ ପୁଣି ମୋଟିଭେସନ ମିଳିବ। ଦେଖନ୍ତୁ ଆମେ କେତେ କଷ୍ଟରେ ଯାଇକି ଜଙ୍ଗଲ ମଝିରେ ଭୂତ, ହାତୀ, ଭାଲୁଙ୍କୁ ଆମେ ଭୟ କରିକି ବି ଆମେ ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ, କିନ୍ତୁ ଆପଣ ମାନେ ଆମକୁ ସପୋର୍ଟ କରୁନାହାନ୍ତି। ଆମେ କଣ କରିବୁ? ସପୋର୍ଟ କରନ୍ତୁ, ଦୟାକରି ଟିକେ ସବସ୍କ୍ରାଇବ କରନ୍ତୁ। ରହିଲି ଭାଇ ମାନେ, ଜୟ ଜଗନ୍ନାଥ। ପୁଣି ଦେଖାହବ ନୂଆ ରହସ୍ୟମୟ ଜାଗାରେ, ନୂଆ ଜାଗା, ନୂଆ ଭୂତ। ବିଦାୟ। ଜୟ ଜଗନ୍ନାଥ।